ଅସଲା ଖେଳିଲା ବସରେ ଶଯ୍ୟାଶାୟୀ ପ୍ରଦ୍ୟୁମ୍ନ, ନା ବସିପାରୁଛନ୍ତି ନା ଚାଲିପାରୁଛନ୍ତି, କେବଳ ଶଯ୍ୟାରେ ପଡ଼ି ରହି ଯନ୍ତ୍ରଣା ଭୋଗୁଛନ୍ତି, ଅଣ୍ଡକୋଷ ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଛନ୍ତି। ଦୀର୍ଘ ବର୍ଷ ହେଲା ପ୍ରଦ୍ୟୁମ୍ନଙ୍କ ଏଭଳି ଅବସ୍ଥା ଲାଗି ରହିଛି। ପ୍ରଦ୍ୟୁମ୍ନ ସେଜରେ ପଡ଼ି ରହିଥିବାରୁ ତାଙ୍କର ସବୁ କାମ ଏବେ ଘର ଲୋକଙ୍କୁ କରିବାକୁ ପଡ଼ୁଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପଲସରା ଅଞ୍ଚଳ ରାଣୀପଡ଼ା ସ୍ଥିତ ମାଳତୀ ପାଟଣା ସାହିରେ ବାସ କରୁଥିବା ବଳରାମ ପରିଡ଼ାଙ୍କ ପରିବାର କଥା। ପୁଅ ପ୍ରଦ୍ୟୁମ୍ନଙ୍କର ଏଭଳି ଅବସ୍ଥା ପରେ ପରିବାର ଲୋକେ ଯଥାସାଧ୍ୟ ଚେଷ୍ଟା କରି ପୁଅର ଚିକିତ୍ସା କରାଇଲେ, ତଥାପି କୌଣସି ସୁଧାର ଆସିଲାନି। ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ତଥାପି ଅବସ୍ଥା ଯେମିତିକି ସେମିତି। ଦୁନିଆ ମେଡ଼ିକାଲ ଆମେ ଦେଖିସାରିଲୁଣୁ, ବମ୍ବେଠୁ ଧରିକିରି ଭୁବନେଶ୍ୱର କଟକ ସବୁ ମେଡ଼ିକାଲ ଦେଖିସାରିଲୁ, କିନ୍ତୁ ପ୍ରଭାବ କିଛି ପଡ଼ୁନି। ସରକାର ବି ଆମକୁ କିଛି ସହାୟତା କରୁନାହାନ୍ତି। ଆମେ ଯେତିକି ସୁନା ଗହଣା ଜମିବାଡ଼ି ସବୁ ବିକିକିରି ଆମେ ତାକୁ ଦେଖେଇ ସାରିଲୁଣୁ, କିନ୍ତୁ ସରକାରୀମାନେ କିଛି କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି ଆମକୁ ସାହାଯ୍ୟ କରୁନାହାନ୍ତି। ପୁଅର ଚିକିତ୍ସାରେ ସବୁ ସମ୍ବଳ ସରିଯିବା ପରେ ଶେଷରେ ବଳରାମ ନିଜର ମୁଣ୍ଡ ଗୁଞ୍ଜୁଥିବା ଘରଟିକୁ ମଧ୍ୟ ବିକ୍ରି କରିଛନ୍ତି। କିନ୍ତୁ ଏବେ ଆଉ ଆଗକୁ ଚିକିତ୍ସା କରାଇବାକୁ ସମ୍ବଳ ବୋଲି କିଛି ନାହିଁ, ତେଣୁ ପୁଅକୁ ଭଗବାନଙ୍କ ଭରସାରେ ଘରେ ରଖିଛନ୍ତି। ସେପଟେ ଏତେ ଗୁହାରି ପରେ ବି ସରକାରୀ ସହାୟତା ଟିକେ ମିଳିପାରିନାହିଁ ଅଭାବୀ ପରିବାରକୁ, ତେଣୁ ସରକାରୀ ସହାୟତା ଯୋଗାଇ ଦେବା ସହ ପ୍ରଦ୍ୟୁମ୍ନଙ୍କ ଉନ୍ନତ ଚିକିତ୍ସା ନିମନ୍ତେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ବହୁତ ଥର ଦେଖାହେଲାଣି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ତଥାପି ଠିକ୍ ସେ ଭଲ ହୋଇପାରୁନାହାନ୍ତି। ଆମେ ଚାହୁଁଛୁ ଯାହା ବି କିଛି ଥିଲା ଘରର ସବୁ ବିକି ଭାଙ୍ଗି ଦେଖା ହେଇସାରିଲାଣି। ତା'ପରେ ଆମର ଏବେ ଭଡ଼ା ଘର ରହୁଛନ୍ତି, ଏମିତିକି ବହୁତ କିଛି ଅସୁବିଧା ହେଉଛି ଘର ଚଳିବାଟା, ଘର ଭଡ଼ା ବି ଦେବାଟା ଅସୁବିଧା ହେଉଛି। ଆମେ ଚାହୁଁଛୁ ସରକାରଙ୍କର କିଛି ସୁବିଧା ସହଯୋଗ ପାଇଲେ ଭଲ ହୁଅନ୍ତା। ସରକାରୀ ସହାୟତା ବ୍ୟତୀତ କୌଣସି ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ଚାହିଁଲେ ମଧ୍ୟ ପ୍ରଦ୍ୟୁମ୍ନଙ୍କ ଚିକିତ୍ସା ଆଗକୁ ବଢ଼ିପାରିବ। ପ୍ରଦ୍ୟୁମ୍ନଙ୍କୁ ସାହାଯ୍ୟ କରିବାକୁ ନାମ ବଳରାମ ପରିଡ଼ା, ଆକାଉଣ୍ଟ ନମ୍ବର 5165100112826, IFSC BKID 0005165 ମାଧ୍ୟମରେ ପଠାଇ ପାରିବେ। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।